ହ୍ୟାଲୋ ଭାଇ ସାଙ୍ଗମାନେ ଆଶା କରୁଛି ବହୁତ ଭଲରେ ଥିବେ। ଆଜି ବଡ଼ ଓଷାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଧବଳେଶ୍ୱରଙ୍କର ଆଜି ବଡ଼ ଓଷା ପାଳନ କରାହେଉଛି। ଆମେ କାଲି ପାଳନ କରିବା କିନ୍ତୁ ଧବଳେଶ୍ୱରରେ ଆଜି ପାଳନ କରାହେଉଛି। ଆଉ ବଡ଼ ଓଷାରେ ଆଜି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଆଉ ଧବଳେଶ୍ୱର ଆପଣଙ୍କୁ ମନେକର ମୋର ଯେତେ ସାରା ଫ୍ରେଣ୍ଡ ଅଛନ୍ତି ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ ଏତେ ଅଛନ୍ତି ସବସ୍କ୍ରାଇବର, ସମସ୍ତଙ୍କୁ ଧବଳେଶ୍ୱର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବଡ଼ ଓଷାରେ ଚାଲନ୍ତୁ ଟିକେ ଶିବଙ୍କ ନାମ ଧରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ସାରା ଦୁନିଆ ଆଉ ସାରା ଓଡ଼ିଶା ଆଜି ଶିବମୟ ହେଇଯାଉ। ଜୟ ଧବଳେଶ୍ୱର। ଚାଲନ୍ତୁ ଦେଖିବା ଧବଳେଶ୍ୱର ଦର୍ଶନ କରିବା। ଧବଳେଶ୍ୱର ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଜୟ ଧବଳେଶ୍ୱର, ଜୟ ଧବଳେଶ୍ୱର, ଜୟ ଧବଳେଶ୍ୱର।